रेलयात्रीଙ୍କୁ ପାଇଁ ଆସିଲା ଖୁସି ଖବର। ସହଜରେ ପରିବର୍ତ୍ତନ କରିହେବ କନଫର୍ମ ଟିକେଟର ତାରିଖ। ସମ୍ପୂର୍ଣ୍ଣ ମାଗଣାରେ ଘରେ ବସି ପରିବର୍ତ୍ତନ ହେବ ତାରିଖ। ବେଳେବେଳେ ଭାରତୀୟ ରେଳବାଇରେ କନଫର୍ମ ଟିକେଟ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ରେଳଯାତ୍ରୀ। ଟିକେଟ ବୁକ୍ କରିବା ସମୟରେ ଭୁଲ ତାରିଖରେ ଟିକେଟ ବୁକ୍ ହୋଇଗଲେ ବଢ଼ିଯାଏ ରେଳଯାତ୍ରୀଙ୍କ ଟେନସନ। ବହୁ କଷ୍ଟରେ ଟିକେଟ ମିଳିବା ପରେ ଭୁଲ ତାରିଖ ପାଇଁ ବଢ଼ିଯାଏ ଯାତ୍ରୀଙ୍କ ଚିନ୍ତା। କିନ୍ତୁ ଖୁବ୍ ଶୀଘ୍ର ଦୂର ହେବ ରେଳଯାତ୍ରୀଙ୍କ ଟେନସନ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏହାର ଯାତ୍ରୀମାନଙ୍କୁ ଏକ ନୂଆ ସୁବିଧା ପ୍ରଦାନ କରିବେ ଭାରତୀୟ ରେଳବାଇ। ଏ ସୁବିଧା ଯାତ୍ରୀମାନଙ୍କୁ ବିନା ଆର୍ଥିକ କ୍ଷତିରେ ସେମାନଙ୍କର କନଫର୍ମ ଟିକେଟର ତାରିଖ ପରିବର୍ତ୍ତନ କରିବାକୁ ଅନୁମତି ଦେବ। ମିଳିଥିବା ଖବର ଅନୁସାରେ ଏବେ ଯାତ୍ରୀମାନେ ଘରେ ବସି କନଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଟିକେଟର ତାରିଖ ପରିବର୍ତ୍ତନ କରିପାରିବେ। ଏହି ପରିବର୍ତ୍ତନ ଯାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତିକର ହେବ। ଯାତ୍ରୀମାନଙ୍କୁ କନଫର୍ମ ଟିକେଟରେ ତାରିଖ ପରିବର୍ତ୍ତନ କରିବାର ଅପସନ୍ ଦିଆଯିବ ଏବଂ ଖାସ୍ କଥା ହେଉଛି ଏହା କରିବା ପାଇଁ କୌଣସି ଟଙ୍କା କଟିବ ନାହିଁ। ବର୍ତ୍ତମାନ ଯାତ୍ରୀମାନେ ନିଜର ଯାତ୍ରା କ୍ୟାନସେଲ କଲେ ଟିକେଟ ବି କ୍ୟାନସେଲ କରିବାକୁ ପଡୁଛି। ଫଳରେ ଦୁଇଟି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯାତ୍ରୀ। ପ୍ରଥମତଃ ରେଳବାଇ ଏବଂ କ୍ୟାନସଲେସନ ଫି ଆଦାୟ କରେ ଏବଂ ଦ୍ୱିତୀୟତଃ ଯେଉଁ ତାରିଖରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହାନ୍ତି ସେତେବେଳେ କନଫର୍ମ ଟିକେଟ ମିଳିବ କି ନାହିଁ ତାହା ଚିନ୍ତାର ବିଷୟ ହୋଇପଡ଼େ। ଅନ୍ୟପଟେ ରେଳମନ୍ତ୍ରୀ ଏ ବିଷୟରେ ନିଜର ମତ ରଖି କହିଛନ୍ତି ଏ ବ୍ୟବସ୍ଥା ସଠିକ୍ ନୁହେଁ। ଏ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ କାମ ଚାଲିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଯାତ୍ରୀ ଶେଷ ମୁହୂର୍ତ୍ତରେ ସେମାନଙ୍କର ଯାତ୍ରା ପ୍ଲାନିଂକୁ ଚେଞ୍ଜ କରନ୍ତି। ଟିକେଟ କ୍ୟାନସେଲ କରିବା ଦ୍ୱାରା କେବଳ ଆର୍ଥିକ କ୍ଷତି ହୁଏ ନାହିଁ ବରଂ ନୂଆ କନଫର୍ମ ଟିକେଟ ପାଇଁ କୌଣସି ଗ୍ୟାରେଣ୍ଟି ମଧ୍ୟ ମିଳେ ନାହିଁ। ଏହି ନୂଆ ନିଷ୍ପତ୍ତି ଯାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ। ରିପୋର୍ଟ ହିରାଞ୍ଚଳ ଲାଇଭ୍। तेरे एभली किसी गुरुत्वपूर्ण खबर देखा चाहती आम चैनल को लाइक सब्सक्राइब और शेयर करो।